ବଙ୍ଗୋପସାଗର ଠାରୁ ଆରମ୍ଭ କରି ପୂର୍ବଘାଟ ପର୍ବତମାଳା ପର୍ଯ୍ୟନ୍ତ ଏକଦା ଯାହା ଆଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଥିଲା, ସେହି କଳିଙ୍ଗ ଭୂମିର ଅଂଶବିଶେଷ ଓଡ଼ିଶା ରାଜ୍ୟ ରୂପେ ପରିଚିତ। ଓଡ଼ିଶାର ଏହି ପାର୍ବତ୍ୟ ମାଳଭୂମିରେ କେଉଁ ଆଦିମ କାଳରୁ ଆଦିବାସୀ ସମ୍ପ୍ରଦାୟମାନଙ୍କର ପୂର୍ବପୁରୁଷ ବାସ କରି ଆସୁଥିଲେ ଯାଯାବର ଭାବରେ। ଜଙ୍ଗଲ ମଧ୍ୟରେ ଜୀବଜନ୍ତୁ ଶିକାର କରି ତାର ମାଂସ ପୋଡ଼ି ଖାଇ ଝରଣାର ପାଣି ପିଇ ବଞ୍ଚି ରହୁଥିଲେ ସେମାନେ। ବଣ ପାହାଡ଼ ଘେରା ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଆଦିମ ଜାତି ରୂପେ ବାସ କରି ଆସୁଥିବା ଆଦିବାସୀମାନେ ହିଁ ଆଦିବାସୀ ବା ଜନଜାତି। ଭାଷାକୋଷ ଅନୁସାରେ ଜନଜାତିର ଅର୍ଥ ହେଲା ଏକାଧିକ୍ରମେ ଏକ ଭାଷା, ଏକ ସଂସ୍କୃତି ଓ ଏକ ସାମାଜିକ ଜୀବନର ମୂଳଦୁଆ ଉପରେ ପ୍ରତିଷ୍ଠିତ ଏକ ସାମାଜିକ ଗୋଷ୍ଠୀ। ଆଦିମ କାଳରୁ ଏମାନଙ୍କ ଜୀବନ, ସଂସ୍କୃତି ଓ ପରମ୍ପରା ଅତୁଟ ରହିଛି। ଏମାନଙ୍କ ଜୀବନ ଚଳଣୀ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆଚାର, ବିଚାର, ଖାଦ୍ୟପେୟ, ବେଶ ପୋଷାକ, ଆଭୂଷଣ, ଭାଷା, ସଙ୍ଗୀତ, ନୃତ୍ୟ, ଚିତ୍ର ସବୁଥିରେ ସ୍ୱତନ୍ତ୍ର। ମାତ୍ର ସଭ୍ୟତାର ବିକାଶ ପର୍ଯ୍ୟାୟରେ ସେମାନେ ସର୍ବମୂଳ ଉପାଦାନ। ଭାରତ ସମ୍ବିଧାନର ଧାରା ଅନୁଯାୟୀ ଆମ ଦେଶରେ ବସବାସ କରୁଥିବା 437 ପ୍ରକାରର ଜନଜାତି ବା ଆଦିବାସୀମାନଙ୍କ ମଧ୍ୟରୁ ଓଡ଼ିଶାରେ 62 ପ୍ରକାରର ଆଦିବାସୀମାନେ ବସବାସ କରନ୍ତି। ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ଆଦିବାସୀମାନେ ନିଜର ଉପସ୍ଥିତି ଜାହିର କରୁଥିଲେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ତଥା ମାଲକାନଗିରି ଜିଲ୍ଲାରେ ଆଦିବାସୀମାନେ ବହୁଳ ଭାବରେ ବସବାସ କରୁଥିବାର ଦେଖିବାକୁ ମିଳେ। କିଛିଟା ଭାଷାଗତ ତଥା ଜୀବନ ଜୀବିକା ଭିତ୍ତିକ ବିଭିନ୍ନତା ସତ୍ତ୍ୱେ ଓଡ଼ିଶାର ଏହି ପାର୍ବତ୍ୟ ଜନଜାତିମାନଙ୍କର ସାଂସ୍କୃତିକ ଚଳଣୀ ଏକକ, ଅଭିନ୍ନ ତଥା ଅନନ୍ୟ। ଏହି ଜନଜାତିମାନେ ମୁଖ୍ୟତଃ ତିନିଟି ପେଶା ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ପ୍ରଥମଟି ହେଲା କୃଷି, ଦ୍ୱିତୀୟରେ ପଶୁପାଳନ ଏବଂ ଅନ୍ୟଟି ହେଲା ଜଙ୍ଗଲଜାତ ଦ୍ରବ୍ୟର ସଂଗ୍ରହ। ଜଙ୍ଗଲରୁ ସେମାନେ ବ୍ୟବହୃତ ସାମଗ୍ରୀ ଯଥା କାଠ, ବାଉଁଶ, ଘର ଛପର ପାଇଁ ପିରି ନାମକ ଘାସ ସଂଗ୍ରହ କରିବା ସହ ଜଙ୍ଗଲର ବିଭିନ୍ନ ଫଳମୂଳକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି ଏବଂ ସେସବୁକୁ ସଂଗ୍ରହ କରି ଶୁଖେଇ
ବର୍ଷା ଦିନ ପାଇଁ ଖାଦ୍ୟ ହିସାବରେ ବ୍ୟବହାର କରିବା ପାଇଁ ସାଇତି ରଖିଥାନ୍ତି। ଏହି ପାର୍ବତ୍ୟ ଜନଜାତିମାନଙ୍କର ବିଭିନ୍ନ ଉତ୍ସବ ଓ ପାରମ୍ପରିକ ପ୍ରଥା ପ୍ରାୟତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ସେଥିମଧ୍ୟରୁ କେତେକ ପରିବାର ଭିତ୍ତିକ ହୋଇଥିବା ବେଳେ ଅନ୍ୟ କେତେକ ସମଗ୍ର ଗ୍ରାମ ସମ୍ପର୍କିତ ହୋଇଥାଏ। ଜନ୍ମ ବିବାହ ଓ ମୃତ୍ୟୁ ଆଦିର ପ୍ରଥା ଓ କ୍ରିୟାକର୍ମମାନ ପରିବାର ଦ୍ୱାରା ସମ୍ପନ୍ନ କରାଯାଉଥିବା ବେଳେ କୃଷିଭିତ୍ତିକ ଉତ୍ସବ ନୂତନ ଫଳଭକ୍ଷଣ ଶିକାର ପ୍ରଭୃତି ଉତ୍ସବରେ ସମଗ୍ର ଗ୍ରାମବାସୀମାନେ ଭାଗ ନେଇଥାନ୍ତି। ଆଦିବାସୀ ସମ୍ପ୍ରଦାୟମାନଙ୍କର ଏ ସଙ୍ଗୀତ ଭିତରେ ଆପଣ ଛାଏ ପଦାକୁ ବାହାରି ଆସେ ଏମାନଙ୍କ ଭିତରେ ଲୁଚି ରହିଥିବା ନୃତ୍ୟ ଶୈଳୀ। ଛନ୍ଦ ଚପଳ ପାଦ ଏମାନଙ୍କ ବାଦ୍ୟର ତାଳେ ତାଳେ କଥା କହେ। ନାଚ ଗୀତ ହିଁ ଏମାନଙ୍କର ଜୀବନ ଓ ବଞ୍ଚିବାର ପ୍ରେରଣା। ଜନଜାତିମାନଙ୍କର ଲୋକନୃତ୍ୟ ନାଟ୍ୟଶାସ୍ତ୍ର ବିହୀନ ହୋଇଥିଲେ ମଧ୍ୟ ତାର ରୀତି ଲୟ ଧାରା ଇତ୍ୟାଦି ପରମ୍ପରା କ୍ରମେ ଅବ୍ୟାହତ ହୋଇ ରହିଥାଏ। ଏକକ ନୃତ୍ୟ ଅପେକ୍ଷା ସେମାନେ ସମଷ୍ଟିଗତ ଭାବରେ ନାରୀ ପୁରୁଷ ନିର୍ବିଶେଷରେ ନୃତ୍ୟ କରିଥାନ୍ତି। ନୃତ୍ୟରେ ସାମୂହିକ ଭାବରେ ନିର୍ଦ୍ଦିଷ୍ଟ ତାଳ ପ୍ରାୟତଃ ଦୃଷ୍ଟିଗୋଚର ହୋଇଥାଏ। ସଭ୍ୟତାର ଅଗ୍ରଗତି ସତ୍ତ୍ୱେ ଏବେ ମଧ୍ୟ ସେମାନଙ୍କର ପ୍ରଥା ପରମ୍ପରା ଓ ସଂସ୍କୃତି ସବୁକୁ ବଜାୟ ରଖିବା ସହ ଜୀବନକୁ ଉପଭୋଗ କରିଥାଏ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ। ସେଠି ତା ପାଇଁ ଦୁଃଖ ନାହିଁ, ଅବଶୋଷ ନାହିଁ, ବ୍ୟର୍ଥତା ନାହିଁ, ଖାଲି ଅଛି ତା ପାଇଁ ଜୀବନ ଏକ ଆନନ୍ଦ ଉଲ୍ଲାସର ଗନ୍ତାଘର।